ଆଜି ଆମେ କରିବା ଚିଙ୍ଗୁଡ଼ି ଡାଲମା। ଚିଙ୍ଗୁଡ଼ି ଡାଲମା ପାଇଁ ମୁଁ ପ୍ରଥମେ ମୁଗ ଡାଲି ନେଲି। ମୁଗ ଡାଲିକୁ ଭାଜିଦେବା। ମୁଗ ଡାଲି ଭାଜି ହେଇଗଲା ପରେ ତା ଦେହରେ ହରଡ଼ ଡାଲି ଆଉ ବୁଟ ଡାଲିକୁ ମିଶାଇ ତାକୁ ଧୋଇଦେବି। ତାପରେ ଡାଲମା ପାଇଁ ମୁଁ କିଛିଟା ପରିବା କାଟିକି ରଖିଛି। ସେଇଥିରେ ଅମୃତଭଣ୍ଡା, ଗାଜର, ବାଇଗଣ, ପୋଟଳ, କଖାରୁ ଆଉ ଆଳୁ। ପରିବାକୁ ମୁଁ କାଟିକୁଟି ଭଲକି ପରିଷ୍କାର ଭାବେ ରଖିଦେଇଛି। ତାପରେ କଢ଼େଇରେ ତେଲ ଗରମ କରି ଚିଙ୍ଗୁଡ଼ିକି ଭଲ ଭାବେ ଧୋଇ, ଲୁଣ ହଳଦୀ ଗୋଳି ତାକୁ ଭାଜିଦେଲି। ଚିଙ୍ଗୁଡ଼ି ଭଜା ହେଇଗଲା। ତାପରେ ଆଉ ଗୋଟେ ପ୍ରେସର କୁକରରେ ପରିବା ଦେଇଦେଲି, ତା ଦେହରେ ଡାଲି ଦେଇଦେଲି, ଲୁଣ, ହଳଦୀ, ତେଜପତ୍ର, ଟମାଟର ଆଉ ପ୍ରେସର କୁକର ଘୋଡ଼ଣୀ ଦେଇ ତାକୁ ଦୁଇଟା ହୁଇସିଲ୍ ମାରିବା ପାଇଁ ଛାଡ଼ିଦେଲି। ତାପରେ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କାକୁ ତାକୁ ଭଲ ଭାବେ ଛେଚିଦେଲି। ମସଲା ଛେଚା ହୋଇଗଲା ପରେ ଗୋଟେ କଢ଼େଇ ଦେଲି। କଢ଼େଇରେ ସୋରିଷ ତେଲ ଆଉ ଜିରା, ଶୁଖିଲା ଲଙ୍କାକୁ ଫୁଟେଇ ଦେଲି। ଫୁଟିଗଲା ପରେ ସେଥିରେ ଛେଚା ହୋଇଥିବା ମସଲାକୁ ଦେଇଦେଲି। ସେଇ ମସଲାରେ ଚିନି ଟିକେ ଦେଲି। ତା ଦେହରେ ଲୁଣ ଆଉ ହଳଦୀ, କାଶ୍ମୀରୀ ଲାଲ ମିର୍ଚ୍ଚକୁ ଭଲ ଭାବେ ଦେଇ ତାକୁ ଏପଟ ସେପଟ କରିକିରି କଷିଦେଲି। ମସଲା କଷି ହୋଇଗଲା ପରେ ଭଜା ହୋଇଥିବା ଚିଙ୍ଗୁଡ଼ି ଆଉ ସିଝା ହୋଇଥିବା ଡାଲମାକୁ ଭଲ ଭାବେ ଓଜାଡ଼ି, ଧନିଆ ପତ୍ର ଦେଇ, ଗରମ ମସଲା ପକାଇ ଆମର ଗୋଳେଇ ଗାଳି ରେଡ଼ି ହେଇଗଲା ଚିଙ୍ଗୁଡ଼ି ଡାଲମା। ଗରମ ଗରମ ଭାତ ସାଙ୍ଗରେ ପରସି ଦେଲି।